ଆମ ଦୁନିଆରେ ବହୁତ ସାରା ରହସ୍ୟ ରହିଛି, ଯେମିତି ଆମ ଭାରତରେ ଭୂତ ପ୍ରେତ ଓ ତାଙ୍କୁ ନେଇ କାହାଣୀ ଓ ଜାଗା ରହିଛି, ସେହିପରି ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ କିଛି ଏହିପରି ସ୍ଥାନ ଅଛି ଯାହା ଦେଖିବାକୁ ବହୁତ ସୁନ୍ଦର କିନ୍ତୁ ବହୁତ ଡରାବନୀ ମଧ୍ୟ। ପାକିସ୍ତାନର ଲୋକ ଏ ଜାଗାକୁ ଦିନରେ ମଧ୍ୟ ଯାଆନ୍ତି ନାହିଁ। ଏହି ଜାଗା ବିଷୟରେ ସେମାନଙ୍କର ମଧ୍ୟ କିଛି ଭୟାନକ କାହାଣୀ ରହିଛି। ତ ଚାଲନ୍ତୁ ଆଜି ଆମେ ପାକିସ୍ତାନର ଏହିପରି କିଛି ଭୟାନକ ଜାଗା ଓ ତାକୁ ନେଇ ଜଡ଼ିତ କାହାଣୀ ବିଷୟରେ ଜାଣିବା। ମୌଖଲି କବିରସ୍ତାନ ପାକିସ୍ତାନର ଥଟ୍ଟାର ସବ୍ ଅର୍ବାନ ଇଲାକାରେ ଥିବା ଏକ କବରସ୍ଥାନ ଅଟେ। ଏହା ଦୁନିଆର ସବୁଠାରୁ ବଡ଼ କବରସ୍ଥାନ ଅଟେ। ଶତାବ୍ଦୀ ଶତାବ୍ଦୀରୁ ଆଜି ଯାଏ ଏଠାରେ ରାଜା, ଶାସକ, ସନ୍ତ ଓ ଅନ୍ୟମାନଙ୍କର ଲକ୍ଷ 25,000 କବର ଅଛି। ଏହି ଜାଗାକୁ ପାକିସ୍ତାନର ସବୁଠୁ ଡରାବନୀ ଜାଗା ମଧ୍ୟରେ ଗଣାଯାଏ। ଲୋକ ଏଠାରେ ଦିନରେ ମଧ୍ୟ ଭୂତ ଦେଖନ୍ତି। ଏଠାରେ କେତେ ଲୋକଙ୍କର ଗାୟବ ହେବା ଓ ଭୂତ ବନିବାର ମଧ୍ୟ ଖବର ଅଛି। ମହାଟ୍ଟା ପ୍ୟାଲେସ୍ କରାଚିରେ ସ୍ଥିତ ଏହି ଭବ୍ୟ ମହଲ ପାକିସ୍ତାନର ସବୁଠୁ ଭୟାନକ ଡରାବନୀ ଜାଗା ମଧ୍ୟରୁ ଗୋଟେ। ଲୋକଙ୍କ ମତରେ ଏଠାରେ ବହୁତ ବିଚିତ୍ର ଘଟଣା ଘଟେ। ଲାଇଟ୍ ଡକ୍ଟରକୁ ବନ୍ଦ ହୋଇଯିବା, ମହଲରେ ସବୁ ବ୍ୟକ୍ତି ମନକୁ ସ୍ଥାନ ବଦଳାଇବା, କାହାର ଚାଲିବାର ଶବ୍ଦ ଶୁଭିବା, କେହି ଅଜଣା ଲୋକର ଉପସ୍ଥିତି ଅନୁଭବ ହେବା, ଏ ଜାଗା ଏତେ ଭୟାନକ ଅଟେ କି ଦିନରେ ମଧ୍ୟ ଏଠାକୁ ଲୋକ ଯାଆନ୍ତି ନାହିଁ। ଆଲାବାଗ ଡ୍ୟାମ୍ ପାକିସ୍ତାନର ପଞ୍ଜାବ ରାଜ୍ୟରେ କାଲାବାଗ ଡ୍ୟାମ୍ ସ୍ଥିତ। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ରାତିରେ ଏକ ଚୁଡ଼େଲ ବୁଲୁଥିବାର ବହୁତ ଥର ଦେଖାଯାଇଛି। ଚୁଡ଼େଲଟି ଭୟାନକ ନଜରରେ ଦେଖିଥାଏ। ଏହି କାହାଣୀକୁ କେତେ ଲୋକ ବିଶ୍ୱାସ କରନ୍ତି ଆଉ କେତେ ଲୋକ ସନ୍ଦେହ ମଧ୍ୟ କରନ୍ତି। ଲୋକଙ୍କର ବହୁତ ପ୍ରୟାସ କରିକି ମଧ୍ୟ ଆଜି ଯାଏ କୌଣସି ଚୁଡ଼େଲ ଧରାଯାଇପାରିଲା ନାହିଁ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ କାହାର ହତ୍ୟା କିମ୍ବା ଗାୟବ ହେବାର କୌଣସି ରିପୋର୍ଟ ନାହିଁ। କୋହେ ସୁଲମାନ ଲୋକ କଥାର ଅନୁସାରେ କୋହେ ସୁଲମାନ ତକ୍ତି ସୁଲମାନର ସବୁଠାରୁ ଉଚ୍ଚା ଗଦି ଅଟେ, ଯାହାର ସମ୍ବନ୍ଧ ବାଗମ୍ବର ସୁଲମାର ସହ ଅଛି। ମୁସଲିମ ଇତିହାସରେ କୁହାଯାଏ ପରଫିଡ ସୁଲେମାର ପ୍ରଥମ ବ୍ୟକ୍ତି ଥିଲେ ଯିଏ ଏହି ପାହାଡ଼ର ଉପରେ ଚଢ଼ିଥିଲେ। କୁହାଯାଏ ଏଠାରେ ଆକାଶରୁ ଫରିସ୍ତା ଓହ୍ଲାନ୍ତି, ଯେଉଁଥିପାଇଁ ଏଠାକୁ ସାଧାରଣ ଲୋକଙ୍କୁ ଯିବା ମନା। ଯଦି କେହି ବି ଏଠାକୁ ଚାଲିଯାଏ ଓ ଏହି ଫରିସ୍ତାଙ୍କୁ ଦେଖିନିଏ ତ ସେ ଫେରିକି ଆସେ ନାହିଁ। ସ୍ଥାନୀୟ ଲୋକ ଏଠାକୁ ଯିବାକୁ ଡରନ୍ତି। ଏଠାରେ କେତେକ ଅଜୀବ ଆଲୋକ ଓ ଅଜୀବ ଶବ୍ଦ ଶୁଣାଯାଏ। ଏଠାରେ ବହୁତ ରହସ୍ୟମୟ ଘଟଣା ଘଟିବାର ମଧ୍ୟ କୁହାଯାଏ। ମହେଞ୍ଜୋଦାର ସିନ୍ଧୁ ଘାଟି ସଭ୍ୟତାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଲୋକଙ୍କ ମତରେ ରାତିରେ ଏଠାରୁ ଭୟାନକ ଆବାଜ ଆସିଥାଏ। ଲୋକ ଏହା ମଧ୍ୟ କୁହନ୍ତି ଏଠାକୁ ଯାଉଥିବା ଲୋକଙ୍କୁ ଅଜୀବ ରୋଗ ମଧ୍ୟ ହୋଇଯାଏ। କିଛି ସାଇଣ୍ଟିଫିକ ଷ୍ଟଡିଜଙ୍କ କହିବା ଅନୁସାରେ ଏଠାରେ 100 ବର୍ଷ ପୂର୍ବେ ଥର୍ମାଲ ନ୍ୟୁକ୍ଲିୟସ୍ ବିସ୍ଫୋଟକ ହୋଇଥିଲା।